ପଞ୍ଚାୟତର ବିଭିନ୍ନ କାମକୁ ନେଇ ଛକା ପଞ୍ଝା। ହଁ ଦର୍ଶକ ମିତ୍ର, ଏମିତି ଏକ ପଞ୍ଚାୟତ କଥା କହୁଛୁ ଯେଉଁଠି ବିଭିନ୍ନ ସରକାରୀ କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଝା। ଉଭୟ ପକ୍ଷରୁ ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଥିବା କଥା କୁହାଯାଉଛି। ଆସନ୍ତୁ ଶୁଣିନେବା ଉଭୟ ପକ୍ଷଙ୍କର କଥା। ନିରଞ୍ଜନ ବିଶ୍ୱାଳ ପଞ୍ଚାୟତ ତରଫରୁ ଇଏ କାମ ଏନ୍ଆର୍ଏସ୍ କାମ କରୁଛି, ନାଳ କାମ କରୁଥିଲୁ। ପ୍ରଥମେ ସେମାନେ କମ୍ପ୍ଲେନ୍ ଦେଲେ, ମେସିନ୍ର କାମ କରୁଥିଲେ, ଉପର ଅଫିସର ଆସିଲେ, ଅଡ଼ିଟ୍ କଲେ, ସେମାନେ ବି ନିଜେ ସ୍ୱଚକ୍ଷୁରେ ଦେଖିଲେ ଏବଂ ନିଜେ ଲୋକଙ୍କ ପାଖରୁ ତଥ୍ୟ ନେଲେ। ପ୍ରକୃତରେ ଏଗୁଡ଼ା ମେସିନ୍ କାମ ନୁହେଁ, ଏଠି ମେସିନ୍ ପଡ଼ି କାମ ହୋଇପାରିବ ନାହିଁ। ପ୍ରକୃତରେ ମଣିଷମାନେ କାମ କରୁଛନ୍ତି, ଡେଲି ଆମେ 20-25 କାମ ଲୋକ ପକାଇକି କାମ କରୁ, କିନ୍ତୁ ସେମାନଙ୍କର ମାନେ ବିରୋଧ ଦଳ ସେମାନେ ପୁଣି ସେମାନଙ୍କ ଯେତେବେଳେ କାର୍ଯ୍ୟ ଭିତ୍ତିହୀନ ହେଲା, ସେମାନଙ୍କ ସକ୍ସେସଫୁଲ୍ ନହେଲା, ପୁଣି ଆଉ ଗୋଟେ କମ୍ପ୍ଲେନ୍ ଦେଲେ। ଏଇଭଳି ବାରମ୍ବାର ସେମାନେ କମ୍ପ୍ଲେନ୍ ଦେଇ ଚାଲିଛନ୍ତି, କିନ୍ତୁ ସେମାନଙ୍କର ବହୁତ କିଛି ତ୍ରୁଟି ରହିଛି, କିନ୍ତୁ ତାଙ୍କର ତ୍ରୁଟିଟାକୁ ସେମାନେ ଦେଖୁନାହାନ୍ତି, କିନ୍ତୁ ଆମ ତ୍ରୁଟିଟା ସେମାନଙ୍କୁ ସବୁବେଳେ ଦେଖାଯାଉଛି। ସେମାନେ ଜେସିବିର କାମ କରୁଛନ୍ତି, କିନ୍ତୁ ଆମେ ପ୍ରଥମେ ଆମକୁ କହିଲେ ଆମେ ଜେସିବିର କାମ କରୁଛୁ, କିନ୍ତୁ ଆମେ ତାଙ୍କ ପ୍ରତି କିଛି ସେମାନଙ୍କ ପ୍ରତି ଆମର କୌଣସି ଇଏ ନଥିଲା, କିନ୍ତୁ ସେମାନେ ଜାଣିଶୁଣିକି ତାଙ୍କ କ୍ରୀଡ଼ାଟାକୁ ସେମାନେ ନିଜେ ନେଉଛନ୍ତି। ସେମାନେ ଜେସିବିର କି କାମ କରୁଛନ୍ତି? ପୋଖରୀ ଏନ୍ଆର୍ଏସ୍ କାମ କରୁଛନ୍ତି, ପୋଖରୀ ଖୋଲୁଥିଲେ। ଆପଣ ଅଭିଯୋଗ କରିଥିଲେ ନା? ଆମେ ଅଭିଯୋଗ କରିନଥିଲୁ, କିନ୍ତୁ ପଛର ଯେତେବେଳେ ସେମାନେ ଯେତେବେଳେ ଆମ ଉପରେ କମ୍ପ୍ଲେନ୍ ଦେଲେ, ମିଛରେ ଯେତେବେଳେ ଆମ ଉପରେ କମ୍ପ୍ଲେନ୍, ଆମେ ମଣିଷ କାମ କରୁଛୁ, ପାଖର ଲୋକ ରହିଛନ୍ତି, ମାନେ ଲୋକମାନେଙ୍କ ପ୍ରତି ତଥ୍ୟ ବି ନେଲେ, ଆଉ ତେଣୁ ତାପରେ ଆମେ ବାଧ୍ୟ ହେଇକି କମ୍ପ୍ଲେନ୍ ଦେବା ପାଇଁ ବାଧ୍ୟ ହେଲୁ। ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ଯେ ହେଉଛି, ସେସବୁ ଜେସିପିରେ ଖୋଳା ହେଉଛି ବୋଲି ଅଭିଯୋଗ ହେଉଛି, ବିଡିଓଙ୍କ ପାଖରେ ହେଇଛି, ସବୁ ଅଦ୍ରାଙ୍ଗ କ'ଣ କହିବେ? ଅରୁଣ୍ଡା ଗ୍ରାମ ପଞ୍ଚାୟତରେ ଏନ୍ଆର୍ଜିଏସ୍ରେ ଯେଉଁ କାମ ହେଉଛି, ସବୁ ଲେବର୍ ଲାଗିକି କାମ ହିଁ ହେଉଛି, ଉଦ୍ଦେଶ୍ୟମୂଳକ ଭାବେ ରାଜନୈତିକ ଅଭିସନ୍ଧି ରଖି କାମ ନ କରାଇ ଦେବା ପାଇଁ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ମିଛ ଅଭିଯୋଗ କରୁଛନ୍ତି। ଆଜି ସେଇ ବାବଦରେ ଯେଇ ନିଜେ ମେଜରମେଣ୍ଟ ନେବାକୁ ଯାଇଥିଲେ, ମେଜରମେଣ୍ଟ ମଧ୍ୟ ଆଣିଛନ୍ତି, କିନ୍ତୁ ଯେ ଦୁଃଖ ପରିତାପର ବିଷୟ ଯେ ଯେଉଁମାନେ ରାଜନୈତିକ ଅଭିସନ୍ଧି ରଖି କାମ ନ କରାଇଦେବା ଉଦ୍ଦେଶ୍ୟରେ ଯେ ମିଛ ଅଭିଯୋଗ କରିଛନ୍ତି, ଯେ କି ଜେସିବିରେ ହେଇକି ଲୋକ କରୁନାହାନ୍ତି, ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ପ୍ରକୃତ କାମ ଦେଖନ୍ତୁ ଏବଂ ଆମ ଅଞ୍ଚଳର ଯେ କି ଚାଷୀ ମୂଲିଆ ଲୋକ କାମଟେ ପାଇବା ପାଇଁ ଯେ ଏନ୍ଆର୍ଜିଏସ୍ କାମର ଆବଶ୍ୟକତା ଅଛି, ସମସ୍ତେ ଉପଲବ୍ଧି କରିଛନ୍ତି ଏବଂ ସେହି ହିସାବରେ କାମ ମଧ୍ୟ ଠିକ୍ ହିସାବରେ ହେଉଛି, ତାକୁ ଯେ ଉପରିସ୍ଥ ଅଧିକାରୀମାନେ ତଦନ୍ତ କରିକି ନିଶ୍ଚିତ ଭାବରେ ତା'ର ଯେ ତାକୁ ତଦାରଖ କରିକି ଦେଖନ୍ତୁ, ସେହି ଏନ୍ଆର୍ଜିଏସ୍ କାମ ହିଁ ଆଇନ ଅନୁଯାୟୀ। ଆଉ ଗୋଟେ ଜାଗାରେ ସେ ନାଳ ଖଦନ ହେଇଛି, 500,000 ଟଙ୍କା ଫଳକ ଲାଗିଛି, ଏବେ 140,526 ଟଙ୍କା ବିଲ୍ ହେଇସାରିଲାଣି, ସେଠି ତ କାମ ହେଇନି ବୋଲି କିଛି ଅଭିଯୋଗ ଆସୁଛି। ଯେଉଁ ଜାଗା ଆପଣ କହୁଛନ୍ତି ସେ ଜାଗାରେ କାମ ହେଇଥିଲା, ତାକୁ ଯେ ସେଇ ଲୋକମାନେ ଯେଉଁମାନେ କାମକୁ ବନ୍ଦ କରିବା ଉଦ୍ଦେଶ୍ୟରେ ରହୁଛନ୍ତି, ସେମାନେ କିଛି ଲୋକଙ୍କୁ ଲଗେଇକି ଯେ ସେ ଜାଗାଟାକୁ ପୋତି ପକାଇଛନ୍ତି। ଆପଣମାନେ ଯଦି ଯାଇଛନ୍ତି ଦେଖିବେ ବା ଗଲେ ମଧ୍ୟ ଦେଖିପାରିବେ ଯେ କାମ ଯେତିକି ପଇସାର କାମ ଲେବରଙ୍କ ପଇସା ଯାଇଛି, ନିଶ୍ଚିତ ଭାବରେ କାମ ହୋଇଛି ଏବଂ ସେଇ କିଛି ଲୋକ ତାକୁ ପୋତି ପକାଇଛନ୍ତି, ଯେ ସେଟା ମଧ୍ୟ ଏବେ ଦେଖାଯାଉଛି। ସେ ତାଙ୍କ ବାବଦରେ ମଧ୍ୟ ଆମେ ଲିଖିତ ଅଭିଯୋଗ କରିଛୁ ଯେ ସେ କାମ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଛି ଏବଂ ମେଜରମେଣ୍ଟ ଅନୁସାରେ ଠିକ୍ କାମ ହେଇଛି। ଆପଣ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ ପୋତି ଦେଲା ପରେ କେତେ ଦିନ ହେଲାଣି ପୋତା ହେଲାଣି ଆଜ୍ଞା? ସେଟା ଏଇ 8-10 ଦିନ ହେବ। ସେ ଲୋକ ଜବରଦସ୍ତ ଚାଷୀ ଯେ ମାପ ସମୟରେ ଥିଲା, କିନ୍ତୁ ଜବରଦସ୍ତି ତା ଜମି ବୋଲି କହି ପୋତି ପକାଇକି ତା ବିରୁଦ୍ଧରେ ଅଭିଯୋଗ ମଧ୍ୟ ଆମେ କରିଛୁ। ଚାଷୀ ନାଁ କ'ଣ ଆଜ୍ଞା? ପାଣିଗ୍ରାହୀ ନାଁଟା ଭଲକି ମନେ ପଡ଼ୁନି, ପାଣିଗ୍ରାହୀ ନାଁ ହେଉଛି ବଳରାମ ଖଣ୍ଡୁଆ, ବାପାଙ୍କ ନାଁ ମହେନ୍ଦ୍ର ଖଣ୍ଡୁଆ। ମୁଁ ଏନ୍ଆର୍ଜିଏସ୍ର ରହିଛି ଲୋକ କେମିତି ଆସିବେ କ'ଣ କରିବେ ଜଗନ୍ନାଥ କରୁଛୁ। ଏଠି ଆମେ ସରକାରୀ ନିୟମ ଅନୁସାରେ ଆମ ଚାଲିଛି, କୌଣସି ଆମର ତ୍ରୁଟି ନାହିଁ, ରୁଲ୍ ରେଗୁଲେସନ୍ ଅନୁସାରେ ଆମ କାମଟା ଚାଲିଛି, ଆମର କୌଣସି ମେସିନ୍ ପଡ଼ିବାର ନାହିଁ, ଲୋକ ଉପଯୋଗୀ ହେବା ଦରକାର। ଅଭିଯୋଗ ସେମାନଙ୍କର ଭିତ୍ତିହୀନ ଅଭିଯୋଗ, ଇଏ ବିରୋଧୀ ଦଳ ତ ଲାଗିବେ, ଆଉ ସେମାନଙ୍କ ଯେତେବେଳେ ପୋଖରୀ ଆଉ ଇଏ ବି କାମ କରୁଛନ୍ତି, 5T ସବୁ କାମ, ସେମାନେ ବି ଜିସିବିର କାମ କରୁଛନ୍ତି, ସେ ଜିସିବିର ଯେତେବେଳେ କାମ କରୁଛନ୍ତି, ଆମର ବେପାର ବି କହିଥିଲେ ଆମେ ବି ଜିସିବିର କରୁଛନ୍ତି, ତମେ ବି କର, ଆମେ କହିଲୁ ଆମର ଜିସିବି ଦରକାର ନାହିଁ, କିନ୍ତୁ ସେମାନେ ଜିସିବିର କରିକି ପ୍ଲସ୍ ଆମକୁ କମ୍ପ୍ଲେନ୍ ଦେଇଛନ୍ତି ଆମର ଜିସିବି ପଡ଼ିଛି ବୋଲି, କିନ୍ତୁ ତାପରେ ଆମେ ନେକ୍ସଟ ଟାଇମ୍ ଦେଖିଛୁ ଜିସିବିର ସେ ବି କାମ କରୁଛନ୍ତି, ଆମେ ବି ସେଇ ଅନୁସାରେ କମ୍ପ୍ଲେନ୍ ଦେଇଛୁ, ଦେଖାଯିବ କ'ଣ ହେବ। ଆମର ବିଭାଗରେ ଅଭିଯୋଗ କରୁଛୁ, ଆପଣ ଅଭିଯୋଗ ତଦନ୍ତ ହେଇଛି କି ନ ହେଇଛି ସେଟା ଏପର୍ଯ୍ୟନ୍ତ
राजनीतिक षड्यंत्र पूरा मानते माने कहिबा भी अपनी माने से माने राजनीति माने भिडिकी रखी चंती जे कि से माने रही चंती भिडी दल रो आमे जतले अलग दल रो रही चंती आ से शासक दल जे जा करिया कथा से माने होची करचंती से भी छाडू नांती आज एटा करिमु काली भी धमक दउचनी मारि दमु कि रास्ता घाट रे ये करदमु से करिमु जणे भी मु हे तो कहूची वर्तमान हुए तो मो प्रति अटैक हेई पारे तार भी गारंटी किछि नाही। दर्शक बंधु कथा अछि सरकार का माल दरिया मेटा शुणाऊ अभोग पंचायत समिति पक्षर तदंत कर देखा बाकी रही सत्यता केवे लोकलोचन को आसुची ना सत को लुचे रखा। दर्शक बंधु आपण मैं जहाँ देखा जाऊँ यह उपात अंचल घटना नुहे ये घटनाटी हूँ बासुदेवपुर ब्लक अंतर्गत अरंदुआ पंचायत कथा। यह पंचायत चली विभिन्न सरकारी काम को नहीं विभिन्न अभोग सरकारी स्तर में तदंत हो उपयुक्त पदक्षेप ने दावी परिचय आज्ञा मो परिचय मो ना श्री अरुण कुमार महांती अरुणुआ ग्राम पंचायत बासिंदा कांथी साई मोर घर कौन है पोखरी खोदन आज्ञा आम ग्राम पंचायत जो एम जी एनआरजीएस काम चली 17 काम महादुर्नीति से काम आज मिली भगत सरपंच समी पीओ जीआरएस ओ जेई उभय मिलित भावे प्रत्येक कार्यरु 5 लक्ष 10 लक्ष कर पैसा नहीं जोटि कार्य 40,000 10,000 15,000 कार्य होती 5 लक्ष 10 लक्ष बिल जाने मिलित भाव खाई से पैसा को तेणु आम ग्रामवास तरफ अभियोग पंचायतर समित सभ्य वार्ड सभ्य सभ्या से विडीओ को कलेक्टर को पीडी को 5 सचिव को या आगर दीर्घ दिन धरी आम 3 मास धरी अभियोग कर स्थले एवं विडीओ महोदय इनक्वारी पठाई आज इनक्वारी जे सारे आनक्वारी होेणु आम एटे उपस्थित अच्छु जदि विडीओ महोदय ये कार्य प्रत्येक 17 कार्य कार्यानुष्ठान नियंती जो पैसा खाई तेणु आम आगामी दिन में अनशन बस पोखर के पोखर आम निजे उपलब्धि करुचु जे अति बेसीटा 50,000 टका भितर कार्य होती आज दिन में 5 लक्ष टकर पेमेंट से माने मस्टूल पेमेंट कर दे 5 लक्ष टकर मस्टूल पेमेंट कर खाई पैसा श्री रमाकांत दास समी सभ्य अरुण कम चलती कम कौन अभियोग ये कम अभियोग आपने देखने पैसा पेमेंट नाल चंचा होश चंचा हो 5 फुट गभीर 7 फुट ओसार बिल पेमेंट होता आप देखते बर्तमान आम कम्प्लेन करापर भितर आपनारे लेखा चलती आ मो अभियोग कौन कर दुटा मजूरी आज कम होता मजूरी तार पेमेंट सरला मसे है आज घास चलती आप देखे आखिया देखते घास टाइम कम से लिखाही नहीं मो पाखे अच्छी अनल अच्छी मुझे आपको पचर देखेदेमी आपल गोटे कपी दे जानते वासुदेवपुर प्रताप कुमार पाणी रिपोर्ट ओडिशा बॉयज 24।